17 ବର୍ଷର ଗୋଟେ ପୁଅ ତା ମାଆ କୁ କହିଲା, ମା ମୋର 18ତମ ଜନ୍ମଦିନରେ ତମେ ମତେ କ'ଣ ଗିଫ୍ଟ ଦେବ? ଆଉ ମାଆ ଜଣକ ଏଇ କଥା ଶୁଣିକି କହିଲେ, ଯେତେବେଳେ ତୋର 18ତମ ଜନ୍ମଦିନ ଆସିବ ତୁ ଯାଇକି ସେ ଆଲମାରିଟି ଖୋଲିବୁ, ଆଉ ଖୋଲିକି ଦେଖିବୁ ସେଥିରେ ତୋ ଗିଫ୍ଟଟି ଥିବ। ଆଉ କିଛି ଦିନ ପୂର୍ବରୁ ସେ ପୁଅଟିର ଦେହ ଖରାପ ଥିଲା, ଆଉ ଡକ୍ଟର ଜଣକ ଚେକଅପ୍ କରିକି ଜାଣିଲେ ଯେ ସେ ପୁଅଟିର କିଡନୀ ଦୁଇଟି ନଷ୍ଟ ହୋଇଯାଇଛି, ଆଉ ସେ 2 ମାସରୁ ଅଧିକ ବଞ୍ଚିପାରିବନି ବୋଲି। ଆଉ ଗୋଟେ ବର୍ଷ ପରେ ସେ ପୁଅଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲା। ଆଉ ଘରକୁ ଫେରିକି ଜାଣିଲା ଯେ ତା ମା ଆଉ ଏବେ ଏ ଦୁନିଆରେ ନାହିଁ। ଆଉ ସେ କାନ୍ଦି କାନ୍ଦି ଯାଇ ସେ ଆଲମାରିଟିକୁ ଖୋଲିଲା, ଆଉ ଖୋଲିକି ଦେଖିଲା ସେଥିରେ ଗୋଟେ ଗିଫ୍ଟ ଅଛି। ଆଉ ଗିଫ୍ଟ ଭିତରେ ଗୋଟେ ଚିଠିଟିଏ ଥିଲା, ଆଉ ସେ ଚିଠିରେ ଲେଖା ଥିଲା, ଧନରେ ଯଦି ତୁ ଚିଠିଟିକୁ ପଢୁଛୁ ତାହେଲେ ତୁ ସମ୍ପୂର୍ଣ୍ଣ ଠିକ ଥିବୁ। ତୋର ମନେ ଅଛି ଦିନେ ତୋର ଦେହ ଖରାପ ଥିଲା, ଆଉ ସେଦିନ ଡକ୍ଟର ଜଣକ ଚେକଅପ୍ କରିକି ମତେ କହିଲେ ଯେ ତୋ କିଡନୀ ଦୁଇଟି ନଷ୍ଟ ହେଇଯାଇଛି ବୋଲି। ଆଉ ସେଦିନ ମୁଁ ବହୁତ କାନ୍ଦିଥିଲି, ଆଉ କାନ୍ଦି କାନ୍ଦି ନିଷ୍ପତ୍ତି ନେଇଥିଲି ଯେ ମୁଁ କିଡନୀ ଦୁଇଟି ମୁଁ ତତେ ଦେବି ବୋଲି। ଆଉ ତୋର ମନେ ଅଛି ତୁ ଦିନେ ମତେ କହିଥିଲୁ, ମା ମୋ 18ତମ ଜନ୍ମଦିନରେ ତମେ ମତେ କ'ଣ ଗିଫ୍ଟ ଦେବ ବୋଲି? ତୋ 18ତମ ଜନ୍ମଦିନରେ ମୁଁ ତତେ କିଡନୀ ଦୁଇଟି ଦେଇଛି। ଆଉ ତୋ ଜନ୍ମଦିନର ତତେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସେଥିପାଇଁ କୁହାଯାଏ ଭାଇ, ମା ଠୁ ବଡ଼ ଏ ପୃଥିବୀରେ ଆଉ କିଛି ବି ନାହିଁ, କାହିଁକି ନା ମା ସବୁବେଳେ ମା ହିଁ ହୋଇଥାଏ। 10 ମାସ 10 ଦିନ ଗର୍ଭେ ଧରିଥାଏ, ଛାତିର ମମତା ଝର ଆମକୁ ଖୁଆଏ।